ବିଆଶୀ ପଶିରେ ଗୁଣ୍ଡ ସମାଜର ଗୌରୀ ଓଷା ନମସ୍କାର ଜୟ ମାତାରାଣୀ କେଡ଼ିନିଜୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ଟିଆଁସି ପଶି ଗ୍ରାମରେ ଗୁଣ୍ଡ ସମାଜର ମୁଖ୍ୟ ପର୍ବ ମା ଗୌରୀ ଦେବୀଙ୍କର ଓଷା ତିନି ଦିନ ଧରି ପାଳିତ ହୋଇଯାଇଛି ପ୍ରଥମ ଦିନ ବନ୍ଦନା କରି ପ୍ରତିମା ପୂଜା କରାଯାଇଥିଲା ଦ୍ୱିତୀୟ ଦିନ ଓଷାର ବ୍ରତଧାରୀମାନେ ଉପବାସ ରହି ଗୌରୀ ଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥିବା ବେଳେ ତୃତୀୟ ଦିନ ଯଥାରୀତି ପୂଜା କରି ଭସାଣି କରାଯାଇଥିଲା ଗ୍ରାମର ପୂଜକ ବିଶ୍ୱନାଥ ସିଂ ମାଙ୍କୁ ପୂଜାର୍ଚ୍ଚନା କରିଥିବା ବେଳେ ଉଷାକୁ ମହେନ୍ଦ୍ର ପୂର୍ଣ୍ଣଚନ୍ଦ୍ର ଦ୍ରୋଣ ମାଖନ ଚନ୍ଦ୍ରମଣି ସିଂ ପ୍ରମୁଖଙ୍କ ସହଯୋଗିତାରେ ପରିଚାଳିତ ହୋଇଥିଲା ଗ୍ରାମ ତଥା ପରିବାର ଅଞ୍ଚଳର ମଙ୍ଗଳ ସୁଖ ସମୃଦ୍ଧି ପାଇଁ ଉକ୍ତ ଓଷା କରାଯାଇଥିବା କଥା ଚମ୍ପୁଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସିଦ୍ଧାର୍ଥ କୁମାର ସିଂ ପ୍ରକାଶ କରିଛନ୍ତି ଓଷାରେ ଅଂଶଗ୍ରହଣ ପାଇଁ ଝାଡ଼ଖଣ୍ଡ ମୟୂରଭଞ୍ଜ ତଥା ଗ୍ରାମ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଜାଣିବାକୁ ମିଳିଛି ଡମ୍ବରୁ ମହାନ୍ତଙ୍କ ରିପୋର୍ଟ କେଡ଼ି ନ୍ୟୁଜ୍ ଓଡ଼ିଆ